ମାରିବି ତ ମାରିବି ତ ମାନ ମୋ ଖୁସି ମୋ ଖୁସି କହିଲାଣି ମୁଁ ତାକୁ ମାରିବି ତ ମାରିବି ତ ଖୁସି କହୁଛି ତାକୁ ତ ଜେଲ ଭିତରେ ଥାଇ ମୋ ବାପାଙ୍କର ପ୍ରତିଜ୍ଞା କରିଛି ବୋଲି ଏପର୍ଯ୍ୟନ୍ତ ଚୁପ୍ ରହିଛି। ଜୀବନରେ କେବେ କାହାକୁ ହାତ ଉଠେଇବି ବୋଲି ପ୍ରତିଜ୍ଞା କରିଛି। ଜୀବନରେ କେବେ କାହା ହାତ ଉଠେଇବି ବୋଲି ପ୍ରତିଜ୍ଞା କରିଛି। ଆଉ ତା ନହେଲେ ମୋ ଦିଟାକୁ କୁକୁଡ଼ା ମୁଣ୍ଡା ଭରି ଗୋଳି ଦେଇଥାନ୍ତି। ହାତ ଧରୁଛି ମୁଁ ତମକୁ ହାତ ଦଉଛି ପ୍ଲିଜ ମତେ ଟିକେ ଶାନ୍ତିରେ ବୁଝ ଆଉ ହଇରାଣ କରନି ମତେ। ତମେ ତମ ରାସ୍ତାରେ ଯାଅ ମୁଁ ମୋ ରାସ୍ତାରେ ଯାଉଛି। ଆଉ